ନମସ୍କାର ଭାଇ ଓ ଭଉଣୀମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ଯଦି କେହି ଆପଣଙ୍କୁ ଇଗ୍ନୋର କରୁଛି, ତୁମକୁ ଖାତିର କରୁନି, ବାସ୍ ଏଇ 7 ଦିନ ତିନୋଟି କାମ କରିଦିଅ, ଦେଖିବ ସିଏ ତୁମ ପାଖକୁ ଫେରି ଆସିବ। ଏମିତି ହିଁ ହୋଇଥାଏ। ଆମେ ପ୍ରାୟତଃ ତାଙ୍କ ସହ ରହୁ ଯିଏ ଆମର ଫିଲିଙ୍ଗସର ମୂଲ୍ୟ ହିଁ ବୁଝେନି। ତାଙ୍କ ମନ ହେଲେ କଥା ହେବେ, ମନ ନଥିଲେ ଝଗଡ଼ା କରିବେ, ନହେଲେ କୌଣସି ବାହାନା କରିନେବେ। ତାଙ୍କ ପାଖରେ ସବୁ ବେକାର ଜିନିଷ ପାଇଁ ସମୟ ଥିବ, ହେଲେ ଆମ ପାଇଁ କିଛି ମୁହୂର୍ତ୍ତ ବି ତାଙ୍କୁ ଚିଡ଼ା ଲାଗୁଥିବ, ରାଗ ଲାଗୁଥିବ। ଆମେ ତାଙ୍କର ସବୁ କଥାକୁ ମାନିବା, ହେଲେ ସିଏ ଆମର ଗୋଟିଏ କଥା ବି ମାନିବେ ନାହିଁ। ସିଏ ଠିକ୍ କୁହନ୍ତୁ କି ଭୁଲ କୁହନ୍ତୁ, ସବୁ ଶୁଣୁଥିବା। ଯେବେ କାରଣ ପଚାରିବାକୁ ଚାହିଁବା, ସେ ସାଇଡ୍ ହୋଇଯିବାର ଧମକ ଦେବାକୁ ଲାଗିବେ। ଆଉ ଯଦି କେବେ ଆମେ ତାଙ୍କୁ ନିଜ ଦୁଃଖ କଷ୍ଟ ବୁଝେଇବାକୁ ଚେଷ୍ଟା କରିବୁ, ସିଏ ନିଜର 10ଟା ଦୁଃଖ କଥା କହି ଆମକୁ ହିଁ ଇମୋସନାଲ୍ କରିବାକୁ ଚେଷ୍ଟା କରିବେ। ସେ ରାଗିକି ସବୁ କହିପାରିବେ, କାରଣ ତାଙ୍କର ଆମ ଉପରେ ଅଧିକାର ଅଛି, କିନ୍ତୁ ଆମର ତାଙ୍କ ଉପରେ ରାଗିବାର ବି ଅଧିକାର ନାହିଁ। ଆଉ ଯଦି କେବେ ପ୍ରତିବାଦର ସ୍ୱର ଉଠେ, ତେବେ ସେଇଦିନ ବ୍ରେକଅପ୍। ମୋତେ ତ ଲାଗେ ଯେପରି ବ୍ରେକଅପ୍କୁ ପକେଟରେ ରଖି ବୁଲନ୍ତି। ଟିକେ ତାଙ୍କ ଖୁସିରେ ଆଘାତ ଆସିଲେ ସଙ୍ଗେ ସଙ୍ଗେ ବ୍ରେକଅପ୍ ଫୋପାଡ଼ନ୍ତି। ଯେମିତି ଆମେ ସହିବା ପର୍ଯ୍ୟନ୍ତ ଲଭ୍ ବଞ୍ଚିକି ରହିବ, ଥରେ କହିବା ଆରମ୍ଭ କଲେ ବ୍ରେକଅପ୍। ଯଦି ଜଣେ ଧନୀ ବେପାରୀକୁ ଲକ୍ଷେ ଟଙ୍କା ମିଳେ, ତେବେ ସିଏ ସେହି ଟଙ୍କାକୁ ବ୍ୟବସାୟକୁ ବଢ଼ାଇବା ପାଇଁ ଲଗେଇବ। କିନ୍ତୁ ଯଦି ଗରିବକୁ ମିଳିବ, ତେବେ ସିଏ ଅଦରକାରୀ ଜିନିଷ କିଣି ପଇସାକୁ ବର୍ବାଦ କରିଦେବ। ଅର୍ଥାତ୍ ତାଙ୍କୁ ତାହା ଦେବା ଆବଶ୍ୟକ ସେ ଯାହାର ଯୋଗ୍ୟ। ଯୋଗ୍ୟତାରୁ ଅଧିକ ମିଳିଗଲେ ମଣିଷ ତାକୁ ସମ୍ଭାଳିପାରେ ନାହିଁ। ଅର୍ଥାତ୍ ଆପଣ ଜାଣି ଜାଣି ତାକୁ ଏତେ ଭଲ ପାଇବା ଦେଇଦେଲେ ଯାହା ପାଇଁ ସେ ଯୋଗ୍ୟ ହିଁ ନଥିଲା। କିନ୍ତୁ ଯଦି ଏହା ଜଣାପଡ଼ୁଛି କି ଆପଣ କେବଳ ସମ୍ପର୍କକୁ ବଞ୍ଚାଇବାକୁ ଚାହୁଁଛନ୍ତି, ଆଉ ସିଏ କେବଳ ଅଭିନୟ କରୁଛନ୍ତି, ସମ୍ପର୍କ ଉଭୟ ପଟୁ ମଜବୁତ ହେବା ଦରକାର, ତେବେ ସମ୍ପର୍କର ମୂଲ୍ୟ ବି କିଛି ନାହିଁ। ପ୍ରେମ ଯଦି ସମ୍ମାନ, ସମୟ ଏବଂ ପ୍ରେରଣା ଦିଏ, ତେବେ ତାହା ହିଁ ସଚ୍ଚା ପ୍ରେମ। ନହେଲେ ଦୂରେଇ ଯାଅ ଏପରି ସମ୍ପର୍କଠାରୁ। ଲଭ୍ you କହୁଥିବା ମଣିଷ ସବୁବେଳେ ଭଲ ପାଉଥିବ, ଏହା ଜରୁରୀ ନୁହେଁ। କିଛି ମଣିଷ ନିଜର ଖୁସି ପାଇଁ ଆଉ ଟାଇମ୍ ପାସ୍ ପାଇଁ ମଧ୍ୟ ଲଭ୍ your ସାହାରା ନିଅନ୍ତି। ଔକାତ ବା ଓଜନ, ଏଇଥିରେ ସବୁକିଛି ନିର୍ଭର କରେ। ସେ ଲଭ୍ରେ ହେଉ କି ଅନ୍ୟ ଯେକୌଣସି ସମ୍ପର୍କରେ, ଜାଣି ଜାଣି କେବେ ନିଜର ଓଜନ କମାଅନି। ମୁଁ ଆପଣଙ୍କୁ ତିନୋଟି ଉପାୟ କହୁଛି, ଯାହାକୁ ଚାଣକ୍ୟ ମଧ୍ୟ ମାନନ୍ତି। ଯାହାଦ୍ୱାରା ଆପଣଙ୍କୁ ଇଗ୍ନୋର କରୁଥିବା ମଣିଷ, ଆଭଏଡ୍ କରୁଥିବା ମଣିଷ, ହୀନ ବା ଛୋଟ ଦୃଷ୍ଟିରେ ଦେଖୁଥିବା ମଣିଷ ଦିନେ ଆପଣଙ୍କ ପାଦ ତଳକୁ ଆସିବ। ଆଜିଠାରୁ ଆପଣ ଆପଣଙ୍କର ଔକାତ ନିଶ୍ଚୟ ବଢ଼େଇବେ, ଆପଣଙ୍କର ଓଜନ ନିଶ୍ଚୟ ବଢ଼େଇବେ। କାହାକୁ ଘର ଲୋକ ଇଗ୍ନୋର କରୁଛନ୍ତି ତ କାହାକୁ ସାଙ୍ଗସାଥୀ ଇଗ୍ନୋର କରୁଛନ୍ତି ତ ଆଉ କାହାକୁ ଲଭ୍ ପାର୍ଟନର ଇଗ୍ନୋର କରୁଛନ୍ତି। ଆପଣ ଏତେ ବି ବିଚରା ନୁହଁ ଯେତିକି ସେମାନେ ଆପଣଙ୍କୁ ଭାବନ୍ତି। ବାସ୍ ଥରେ ଏହି କାମ କରିକି ଦେଖନ୍ତୁ, ଯାହା ମୁଁ ଏବେ ଆପଣଙ୍କୁ କହିବାକୁ ଯାଉଛି। ସିଏ ଆପଣଙ୍କୁ ଇଗ୍ନୋର କରନ୍ତି, ସେ କଲବଲ ହୋଇଯିବେ ଆପଣଙ୍କ ସହ କଥା ହେବା ପାଇଁ। ଫାଷ୍ଟ ହେଲା ରିଟର୍ନ ବିହେଭିଅର। ଦେଖିବେ, ଆପଣଙ୍କୁ ଇଗ୍ନୋର କରୁଥିବା ମଣିଷକୁ ଯଦି ଆପଣ ଇଗ୍ନୋର କରନ୍ତି, ସେ ଏପରି ବ୍ୟବହାର କରିବେ ଯେପରି ଆପଣ ତାଙ୍କ ସହ ଅନ୍ୟାୟ କରୁଛନ୍ତି। ସିଏ ଇଗ୍ନୋର କଲେ ଠିକ୍, କିନ୍ତୁ ଆପଣ କଲେ ଭୁଲ। କିନ୍ତୁ ଯାହା ପଛେ ହେଇଯାଉ, ଏବେଠାରୁ ତାଙ୍କୁ ଇଗ୍ନୋର ହିଁ କରିବାର ଅଛି। ସେକେଣ୍ଡ ହେଲା କ୍ଲେଭରଲି ଇଗ୍ନୋର। ଚାଲାକିର ସହ ଇଗ୍ନୋର କରିବା। ତାଙ୍କୁ ଇଗ୍ନୋର କରିବା ଏବଂ ସିଏ ଯେବେ ଏକଥା କହିବାକୁ ଚେଷ୍ଟା କରିବେ କି ଆପଣ ଭୁଲ କରୁଛନ୍ତି, ସେତେବେଳେ ଆପଣ ତାଙ୍କୁ ଧୀରେ ସେ ସରି କହିଦେବେ। ହଁ ଆଜ୍ଞା, ଠିକ୍ ଶୁଣିଲେ। ତାଙ୍କୁ ମନେଇବାକୁ ଚେଷ୍ଟା କରିବେ। ଥରେ ସିଏ ବୁଝିଗଲା ପରେ ତାଙ୍କୁ ପୁଣି ଥରେ ଇଗ୍ନୋର କରିବେ। ଏହିପରି 7 ଦିନ କରିକି ଦେଖନ୍ତୁ। ସେ ନିଜ ଭୁଲ ବୁଝିପାରୁଥିବେ, ହେଲେ ଆପଣଙ୍କ ପାଖରେ କିଛି କହିପାରୁନଥିବେ। ଥାର୍ଡ଼ ହେଲା ବ୍ରେକ୍ ଦ ପେସେନ୍ସ। ସବୁ ଜିନିଷର ଗୋଟେ ସୀମା ଅଛି। ତାଙ୍କ ଧୈର୍ଯ୍ୟକୁ ଭାଙ୍ଗିବାକୁ ଚେଷ୍ଟା କର। ଚାଲାକିର ସହ ଖେଳିବାକୁ ଚେଷ୍ଟା କର। ତାଙ୍କୁ ଏମିତି ଜଣାଅ ଯେପରି ତାଙ୍କ ବିନା ଆପଣ କିଛି ବି ନୁହେଁ। ସିଏ ହିଁ ସବୁକିଛି ଆପଣଙ୍କ ପାଇଁ। ଏପରି 3 ଦିନ କରି ତାପରେ ହଠାତ୍ ତାଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦିଅ। ନିଜ କାମ ଏବଂ କଥା ଛଳରେ ଏକଥା ଜଣାଅ କି ଆପଣ ତାଙ୍କ ବିନା ସବୁ କରିପାରିବେ। ସିଏ ଥିଲେ କି ନଥିଲେ ଆପଣଙ୍କୁ କିଛି ଫରକ ପଡ଼ିବନି। ଦେଖିବେ, ଧୀରେ ଧୀରେ ତାଙ୍କ ଧୈର୍ଯ୍ୟ ନିଶ୍ଚୟ ଭାଙ୍ଗିବ। ସିଏ ବାଧ୍ୟ ହୋଇ ପଚାରିବେ, ଆଉ ସେତେବେଳେ ଆପଣ ନିଜ ମନ ମୁତାବକ ଉତ୍ତର ଦେଇପାରିବେ, ତାଙ୍କୁ ତାଙ୍କର ଔକାତ ଦେଖେଇପାରିବେ। Last and not the least, cleverly reply. ସମୟ ଆସିବ ଯେବେ ସିଏ ପଚାରିଦେବେ କି ଆଜିକାଲି ତୁମର କ'ଣ ହେଇଛି, ତୁମେ ଏତେ ବଦଳି କାହିଁକି ଗଲ, ତୁମେ ଆଉ ଆଗ ଭଳି ନାହଁ, ଏପରି ଅନେକ କିଛି। ସେତେବେଳେ ଭାବବିହ୍ୱଳ ହୋଇ ଆଉ ତାଙ୍କୁ ସବୁ କହିଦେବେ ନାହିଁ, ବରଂ ତାଙ୍କ ସବୁ କଥାର ଗୋଟିଏ ସଠିକ୍ ଏବଂ ଚାଲାକପୂର୍ଣ୍ଣ ଉତ୍ତର ଦେବାର ଅଛି କି ମୁଁ ବଦଳି ଯାଇନି, ବରଂ ଏବେ ଟିକେ ବିଜି ହୋଇଯାଇଛି। ସେତେବେଳେ ତାଙ୍କୁ ଏହା ଜଣେଇବ କି ସମୟ ଆସୁ, ସବୁ କହିବି। ନିଜ ସମ୍ମାନ ନିଜ ହାତରେ। ନିଜର ଓଜନ ବଢ଼ାଅ। ଶରୀରର ଓଜନ ନୁହେଁ, ବରଂ କଥାର ଓଜନ, ଆପଣଙ୍କ ବ୍ୟକ୍ତିତ୍ୱର ଓଜନ। ତା ପାଇଁ ଆପଣଙ୍କୁ ତାହା କରିବାକୁ ପଡ଼ିବ ଯେଉଁଥିରେ ନ ମାଗିଲେ ସମ୍ମାନ ମିଳିବ, ସବୁ ସ୍ଥାନରେ ଆପଣଙ୍କର ପ୍ରଶଂସା ମିଳିବ। ତେବେ ଆଉ ଡେରି କରନ୍ତୁ ନାହିଁ, ଆଜି ହିଁ ନିଜ ସ୍ୱପ୍ନ ପାଇଁ ଲାଗିଯାଆନ୍ତୁ। ଆଉ ଇଗ୍ନୋର କରୁଥିବା ମଣିଷକୁ ଏହା ଦେଖାଇ ଦିଅନ୍ତୁ ଆପଣ ଚାହିଁଲେ କ'ଣ କ'ଣ କରିପାରନ୍ତି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। Thank you.